आज ଆମେ ପଢ଼ିବା କାବ୍ୟ କବିତା। ମାନବୀୟ ଭାବନା, ଆବେଗଦୀପ୍ତ ଉଚ୍ଛ୍ୱାସ ଓ ଦିବ୍ୟ ଭାବନା ତଥା ଦୃଶ୍ୟ ଜଗତର ଯାବତୀୟ ରୂପ ଘଟଣା କବି ହୃଦୟରେ ଦ୍ରବୀଭୂତ ହୋଇ ଭାବରୂପ ଗ୍ରହଣ କରେ। ଛନ୍ଦମୟ ବାଣୀ ରୂପରେ ତାହା ଯେତେବେଳେ ପ୍ରକାଶ ପାଏ ତାହା ହେଉଛି କାବ୍ୟ। କବିର ସଂସାର ସୁନ୍ଦର ମଧୁର ସଙ୍ଗୀତର ସଂସାର। ସେହି ସଂସାରରେ କବି ସ୍ୱୟଂ ପ୍ରଜାପତି ବା ବ୍ରହ୍ମା। ପରମାତ୍ମାଙ୍କ ପ୍ରତି ବରଦାନ ଶବ୍ଦ ଶକ୍ତି, କଳ୍ପନା ଓ ଆବେଗ ଅନୁରଞ୍ଜନ କରି ଶବ୍ଦ ମାଧ୍ୟମରେ କବି ପ୍ରକାଶ କରେ ତାର ହୃଦୟର ଭାବ। କାବ୍ୟ କବିତାର ଉଚ୍ଛ୍ୱାସ। ଏହି ଆବେଗ ଦୀପ୍ତ ଓ ଦିବ୍ୟ ଭାବନା ମାନବୀୟ ଭାବନା ଓ ଦୃଶ୍ୟ ଜଗତରେ ଯାବତୀୟ ରୂପ ଓ ଘଟଣା କବି ହୃଦୟରେ ଦ୍ରବୀଭୂତ ହୋଇ କାବ୍ୟ ରୂପ ଗ୍ରହଣ କରେ। କବି ହେଉଛନ୍ତି କ୍ରାନ୍ତଦର୍ଶୀ। ବ୍ରହ୍ମା ଯେଭଳି ଭୌତିକ ସୃଷ୍ଟିର ନିର୍ମାତା, ସେହିଭଳି କବି ହେଉଛନ୍ତି ସାରସ୍ୱତ ସୃଷ୍ଟିର ବିଧାଣୀ। ସେ ମନୀଷୀ। ବିଶାଳ ସୃଷ୍ଟିର ଅତୀତ ବର୍ତ୍ତମାନ ଭବିଷ୍ୟତକୁ ସେ ନିଜର ଦିବ୍ୟ ଦ୍ରଷ୍ଟାର ବଳରେ ଦେଖିପାରୁଥିବାରୁ ତାଙ୍କୁ ଋଷି ମଧ୍ୟ କୁହାଯାଏ। ଆଉ ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। କାବ୍ୟର ସଂଜ୍ଞା ସଂସ୍କୃତରେ କୁହାଯାଇଛି କାବ୍ୟ ବର୍ଣ୍ଣନେ, ଅର୍ଥାତ୍ ଯିଏ ବର୍ଣ୍ଣନା କରେ ସେ ହେଉଛି କବି। ସେ କ'ଣ ବର୍ଣ୍ଣନା କରେ? ହୃଦୟର ଭାବନା, ସମାଜର ଚିତ୍ର, ପରିବେଶର ସ୍ୱରୂପ, ଅସୀମର ରୂପରେଖ ଏବଂ ସର୍ବୋପରି ସାର୍ବଜନୀନ ସାର୍ବକାଳିକ ଚିନ୍ତାଧାରାରେ ନିଜର ଅମୃତମୟ ଲେଖନୀ ରୂପ ଦେଇପାରେ ତାହାକୁ ସେ କବି। ତାର ସାରସ୍ୱତ ସୃଷ୍ଟି ହିଁ କାବ୍ୟ। ସଂସ୍କୃତ କାବ୍ୟର ଲକ୍ଷଣ ବିଷୟରେ ଅନେକ ଆଳଙ୍କାରିକ ଅନେକ ମତ ଦେଇଛନ୍ତି। କେତେକ ଶବ୍ଦର ପ୍ରାଧାନ୍ୟ, କେତେକ ଅର୍ଥର ପ୍ରାଧାନ୍ୟ, କେତେକ ଶବ୍ଦ ଏବଂ ଅର୍ଥ ଉଭୟର ପ୍ରାଧାନ୍ୟକୁ ଭିତ୍ତି କରି କାବ୍ୟ ଲକ୍ଷଣମାନ ଦେଇଛନ୍ତି। କିନ୍ତୁ ବିଚାର କଲେ ଜଣାଯାଏ ଯେ ଯେଉଁଠାରେ ଶବ୍ଦର ଆଡ଼ମ୍ବର ଥିବା ବା କେବଳ ଅର୍ଥର ଗୁରୁତ୍ୱ ବା ଗାମ୍ଭୀର୍ଯ୍ୟ ରହିଥିବ ସେଠାରେ କାବ୍ୟ ହୋଇପାରିବ ନାହିଁ। ଯେଉଁଠାରେ ଶବ୍ଦ ଓ ଅର୍ଥ ଉଭୟର ସମାନ ପ୍ରାଧାନ୍ୟ ରହିଥିବ, ଅର୍ଥାତ୍ ଭାବୁକ ବା କବି ଯେଉଁ ବିଷୟରେ ଯେଭଳି ଚିନ୍ତା କରୁଛନ୍ତି ସେ ଚିନ୍ତା ବା ଭାବନାକୁ କବି ବ୍ୟକ୍ତ କରିବା ପାଇଁ ଉପଯୁକ୍ତ ଶବ୍ଦ ସଂଯୋଜନ କରି ନିଜର ଅଭୀଷ୍ଟ ଅଭିପ୍ରାୟକୁ ରସାଳ ରୀତିରେ ବ୍ୟକ୍ତ କଲେ କାବ୍ୟ ହୋଇଥାଏ। ତ ଏଇଟା ତୁମମାନେ ମନେ ରଖିଦେବ। ଆଉ ପଢ଼ିବାକୁ ଚାହୁଁନି। ଏବେ ଦେଖିବା କାବ୍ୟର ଉଦ୍ଦେଶ୍ୟ କ'ଣ ବୋଲି ଆସିପାରେ। କାବ୍ୟର ମୌଳିକ ଉଦ୍ଦେଶ୍ୟ ହେଉଛି ପାଠକ ବା ଦର୍ଶକମାନଙ୍କୁ ଆନନ୍ଦ ଦେବା। ଅନେକ ଆଳଙ୍କାରିକ କାବ୍ୟ ଅର୍ଥ, କାମ ଓ ମୋକ୍ଷ ଏହି ଚତୁର୍ବର୍ଗ ଫଳ ପ୍ରଦାନ କରିଥାଏ। କେତେ ବର୍ଗ ଫଳ ପ୍ରଦାନ କରିଥାଏ ବୋଲି ଆସିଥାଏ। ଲେଖିଥାଏ ଚତୁର୍ବର୍ଗ ଫଳ ପ୍ରାପ୍ତି ସୁଖାଦ୍ୟଳପା ଦିଆଏ ମପି। କାବ୍ୟଦେବ ଯତ ସ୍ତେନ ତତ ସ୍ୱରୂପ ନିରୂପେତ। ହେଲେ ପ୍ରକୃତ କାବ୍ୟ ଏହା ବ୍ୟତୀତ ପାଠକକୁ ଅଲୌକିକ ଉମା ଆନନ୍ଦ ଦେଇଥାଏ। ତେଣୁ ବକ୍ରୋକ୍ତି ଜୀବିତକାର ଆଚାର୍ଯ୍ୟ କୁନ୍ତଳ କହନ୍ତି, ଚତୁର୍ବର୍ଗ ଫଳା ସ୍ୱାଦମପ୍ୟତିକ୍ରମ୍ୟ ତଦ୍ବିଦ୍ୱାନ୍ କାବ୍ୟାମୃତ ରସେନାତ ଚମତ୍କାର ବିତନ୍ୟତେ। ଧର୍ମାତ୍ମା କାମ ମୋକ୍ଷେଷୁ ବଚକ୍ଷିଣଂ କଳାସୁ চ କରତି କୀର୍ତ୍ତିଂ ପ୍ରୀତିଂ চ ସାଧୁକାବ୍ୟ ନିଷେବଣମ୍। ଅର୍ଥାତ୍ କାବ୍ୟାମୃତରସ ଆସ୍ୱାଦନ ଦ୍ୱାରା ଏକ ଅପୂର୍ବ ଅଲୌକିକ ଆନନ୍ଦର ଅନୁଭବ ହୋଇଥାଏ ବୋଲି ଏଠାରେ ପ୍ରତିପାଦିତ ହୋଇଛି। କାବ୍ୟର ବିଭାଜନ। ସାଧାରଣତଃ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୃଶ୍ୟ କାବ୍ୟ, ଶ୍ରବ୍ୟ କାବ୍ୟ। ଯାହା ଦର୍ଶନ ଦ୍ୱାରା ଉପଭୋଗ କରିହୁଏ ତାହାକୁ ଦୃଶ୍ୟ କାବ୍ୟ। ଉଦାହରଣ ନାଟକ, ନାଟିକା ଇତ୍ୟାଦି ଦୃଶ୍ୟ କାବ୍ୟ। ଆଉ ଯାହା କେବଳ ଶ୍ରବଣ ଦ୍ୱାରା ଉପଭୋଗ କରାଯାଏ ତାହାକୁ ଶ୍ରବଣ କାବ୍ୟ କୁହାଯାଏ। ରଘୁବଂଶ, କୁମାର ସମ୍ଭବ, ମେଘଦୂତ ଇତ୍ୟାଦି। ଶ୍ରବ୍ୟ କାବ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗଦ୍ୟ, ପଦ୍ୟ, ଚମ୍ପୁ। ଯେତେବେଳେ କବି ନିଜର ସ୍ୱତଃସ୍ଫୂର୍ତ୍ତ ଭାବନାକୁ
ଗଦ୍ୟ ମାଧ୍ୟମରେ ପ୍ରକାଶ କରେ ସେତେବେଳେ ତାକୁ ଗଦ୍ୟ କୁହାଯାଏ। ଆଉ ଯେତେବେଳେ ତାକୁ ପଦ୍ୟ ମାଧ୍ୟମରେ ପ୍ରକାଶ କରେ ତାକୁ ପଦ୍ୟ କୁହାଯାଏ। ଯେତେବେଳେ ଗଦ୍ୟ ପଦ୍ୟ ଉଭୟର ମିଶ୍ରଣରେ ସେ ରୂପ ବ୍ୟକ୍ତ କରେ ତାହାକୁ ଚମ୍ପୁ କୁହାଯାଏ। ପଦ୍ୟ କାବ୍ୟ ତୁଳନାରେ ଗଦ୍ୟ କାବ୍ୟର ସଂଖ୍ୟା ସଂସ୍କୃତ ସହିତ ବାଙ୍ଗ୍ମୟରେ ଖୁବ୍ ନ୍ୟୁନ। ତାହା ଅପେକ୍ଷା ଆହୁରି କମ୍ ଚମ୍ପୁ କାବ୍ୟ ସଂଖ୍ୟା। ବାସ୍ତବରେ ଆଳଙ୍କାରିକ ନୀତିନିୟମକୁ ଦୃଷ୍ଟିରେ ରଖି ଗଦ୍ୟ କାବ୍ୟ ରଚନା କରିବା ଆୟାସସାଧ୍ୟ। ତେଣୁ କୁହାଯାଇଛି ଗଦ୍ୟମ୍ କାବିନାମ୍ ନିଘୋଷମ୍ ବଦତି, ଅର୍ଥାତ୍ କବିମାନଙ୍କର ଗଦ୍ୟ ହିଁ ହେଉଛି ପ୍ରକୃତ କଷଟି ପଥର। ଯେଭଳି ସୁବର୍ଣ୍ଣର ପ୍ରକୃତ ଗୁଣକୁ କଷଟି ପଥର ଦ୍ୱାରା ପରୀକ୍ଷା କରାଯାଏ, ସେହିଭଳି କବିର ପ୍ରକୃତ କବିତ୍ୱକୁ ପରୀକ୍ଷା କରିବା ପାଇଁ ମାପକାଠି ହେଉଛି ଗଦ୍ୟ କାବ୍ୟ। ସାଧାରଣତଃ ଦୁଇ ପ୍ରକାର। ଗଦ୍ୟ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କଥା ଓ ଆକାଙ୍କ୍ଷା। କଥା ଯଥା ବାଣଭଟ୍ଟଙ୍କର କଦମ୍ବରୀ ଏବଂ ଆକାଙ୍କ୍ଷା ହେଉଛି ବାଣଭଟ୍ଟଙ୍କର ହର୍ଷଚରିତ। ଆଉ ପଦ୍ୟ କାବ୍ୟକୁ ମୋଟାମୋଟି ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଖଣ୍ଡକାବ୍ୟ ଆଉ ମହାକାବ୍ୟ, ଯେଉଁଟାକି ଇଂଲିଶରେ ଇପିକ୍ ଆଉ ସାଇରିଲିକ୍ସ। କୌଣସି ବିଷୟବସ୍ତୁକୁ ଆଧାର କରି ପଦ୍ୟ ଆକାରରେ ଯଦି ଭାବ ବ୍ୟକ୍ତ କରାଯାଏ ଏବଂ ତାର ଆକାର ଯଦି ଅପେକ୍ଷାକୃତ ବୃହତ୍ ହୁଏ ତେବେ ତାହାକୁ ମହାକାବ୍ୟ କୁହାଯାଏ। ଆଉ ଯଦି ସେଇଟା ଛୋଟ ହୋଇଥିବ ତେବେ ଖଣ୍ଡକାବ୍ୟ କୁହାଯିବ। ଖଣ୍ଡକାବ୍ୟର ଲକ୍ଷଣ ହେଉଛି ଖଣ୍ଡକାବ୍ୟମ୍ ଭବେତ୍ କାବ୍ୟସ୍ୟ କଦେଶାନୁସାରେଚ, ଅର୍ଥାତ୍ କାବ୍ୟର ଏକ ଅଂଶ ବିଶେଷ କିନ୍ତୁ ଏକ ସମ୍ପୂର୍ଣ୍ଣ ବିଷୟ ଭାବକୁ ଖୁବ୍ ସରଳ ଓ ଗୀତିକ ମାର୍ଗରେ ବ୍ୟକ୍ତ କରୁଥିବା ହିଁ ଖଣ୍ଡକାବ୍ୟ। ଏହାକୁ ଗୀତିକାବ୍ୟ ମଧ୍ୟ କୁହାଯାଏ। ଉଦାହରଣ ଯଥା କାଳିଦାସଙ୍କର ମେଘଦୂତ, ଜୟଦେବଙ୍କର ଗୀତଗୋବିନ୍ଦ, ପଣ୍ଡିରାଜଙ୍କ ଜଗନ୍ନାଥଙ୍କର ଭାମିନୀଙ୍କ ବିଳାସ, ଅମରୋଜ କବିଙ୍କର ଅମର ଉଷତକ ଇତ୍ୟାଦି। ସମାନ ରୀତିରେ ଅଭିବ୍ୟକ୍ତ କିନ୍ତୁ ଆକାର ଦୃଷ୍ଟିରୁ ଯଦି ଦେଖା ହୋଇଥାଏ ତେବେ ତାହାକୁ ମହାକାବ୍ୟର ଆଖ୍ୟା ଦିଆଯାଇଥାଏ। ଯଥା କାଳିଦାସଙ୍କର କୁମାର ସମ୍ଭବ, ରଘୁବଂଶ ଶ୍ରୀହର୍ଷଙ୍କର ନୈଷଧୀୟ ଚରିତ, ଭାରବୀଙ୍କର କୀର୍ତ୍ତନାର୍ଜୁନ, ମାଘଙ୍କର ଶିଶୁପାଳ ବଧ ଇତ୍ୟାଦି। ଆଧୁନିକ କାଳରେ କାବ୍ୟର ସଂଜ୍ଞା କ'ଣ ରହିଥିଲା? ଜୀବନର ବ୍ୟାପକତା କେବଳ ଛନ୍ଦବଦ୍ଧ ଭାବରେ କାବ୍ୟ ଦ୍ୱାରା ପ୍ରକାଶିତ ହୋଇଥାଏ। ପ୍ରାଚୀନ ସମାଜରେ ବ୍ୟାପକ ଜୀବନ ଚର୍ଚ୍ଚା କାବ୍ୟ ମାଧ୍ୟମରେ ହୋଇଛି। ମହାନ ଭାରତୀୟ ପରମ୍ପରାରେ ବିଭିନ୍ନ ଆର୍ଯ୍ୟ ଋଷିମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ସନାତନୀ କାବ୍ୟମାନ ସୃଷ୍ଟି ହୋଇଛି। କାବ୍ୟରେ ସାମାଜିକ ଜୀବନ ଓ ସାମୂହିକ ବ୍ୟକ୍ତି ଜୀବନର କଳାତ୍ମକ ପରିବେଷଣ ସମ୍ଭବ ହୋଇଥାଏ। ଗୋଟିଏ କାବ୍ୟ କବିତା ହୋଇନପାରେ ଏବଂ ଗୋଟିଏ କବିତା ଦୀର୍ଘ କରିଦେଲେ ତାହା କାବ୍ୟ ହୋଇପାରିବ ନାହିଁ। କବିତା ଓ କାବ୍ୟ ଉଭୟ ଲକ୍ଷଣ ନିଜ କ୍ଷେତ୍ରରେ ସ୍ୱତନ୍ତ୍ର ଓ ସମ୍ପୂର୍ଣ୍ଣ। କାବ୍ୟର ପରିବେଷଣ କଳାତ୍ମକ ଶୈଳୀରେ କରାଯାଇଥାଏ। ଏପରି ସୃଜନ କଳଳରେ ସମ୍ପୂର୍ଣ୍ଣ କଳାର ପ୍ରୟୋଗ ହୋଇଥାଏ। କାବ୍ୟର ସୃଷ୍ଟି କାଳରୁ କାବ୍ୟର ପରିଭାଷା ସମ୍ବନ୍ଧରେ ନାନା ବିଦ୍ୱାନ ନାନା କଥା କହିଛନ୍ତି। ପ୍ରାଚୀନ କାଳରେ କାବ୍ୟର ଯାହା ପରିଭାଷା ଥିଲା, ଆଧୁନିକ କାଳରେ ତାହା ବଦଳି ଯାଇଛି। ଭିନ୍ନ ଭିନ୍ନ ଭାଷା ଓ ଚିନ୍ତାର ବିଦ୍ୱାନ କାବ୍ୟର ସଂଜ୍ଞା ଭିନ୍ନ ଭିନ୍ନ ଭାବରେ ଦେଇଛନ୍ତି। ପ୍ରାଚ୍ୟ କାବ୍ୟ ଶାସ୍ତ୍ରରେ କାବ୍ୟର ସଂଜ୍ଞା ଗୋଟିଏ ପ୍ରକାର ଦିଆଯାଇଥିଲା ବେଳେ ପାଶ୍ଚାତ୍ୟ କାବ୍ୟଶାସ୍ତ୍ରରେ ଆଉ ଗୋଟିଏ ପ୍ରକାର ଦିଆଯାଇଛି। କ୍ଲାସିକ୍ ଚେତନାର ବିଦ୍ୱାନଙ୍କ ଦୃଷ୍ଟିରେ କାବ୍ୟ ଚିରନ୍ତନ ଅପରିବର୍ତ୍ତିତ ମୂଲ୍ୟବୋଧର ଅଭିବ୍ୟକ୍ତି ହୋଇଥିଲା ବେଳେ ରୋମାଣ୍ଟିକ୍ ବିଦ୍ୱାନଙ୍କ ଦୃଷ୍ଟିରେ ଅହଂତନ୍ତ୍ରୀ ମାନବାତ୍ମାର ଅଭିବ୍ୟକ୍ତି ବୋଲି କୁହାଯାଇଛି। ମାର୍କ୍ସବାଦୀ ବିଦ୍ୱାନମାନେ ସାମାଜିକ ଅଙ୍ଗୀକାରବଦ୍ଧତାକୁ କବି ତାର ଧର୍ମ ଭାବରେ ଗ୍ରହଣ କରିଥିଲା ବେଳେ ଅନ୍ୟ କେତେକ ବିଦ୍ୱାନ ଶବ୍ଦକୁ କବିତା କହିଛନ୍ତି। ଆଉ କେତେକ କାବ୍ୟକୁ ଏକ ସାଂଗତିକ ଭାବ କହିଥିଲା ବେଳେ ଅନ୍ୟ କେହି ଏହାକୁ ସତ୍ୟ ସୌନ୍ଦର୍ଯ୍ୟ କଳ୍ପନାର ସମନ୍ୱୟ କହିଥାନ୍ତି। ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟର କବିମାନଙ୍କର ପରିଭାଷା ସମ୍ପର୍କରେ ନାନା ମତ ନିର୍ମଳ ପ୍ରଦାନ କରାଯାଇଛି।
ଆଳଙ୍କାରିକ ବାମହ କାବ୍ୟର ସଂଜ୍ଞାକୁ ନେଇ କହିଛନ୍ତି ଶବ୍ଦାର୍ଥ ସାହିତ୍ୟ କାବ୍ୟ ଅର୍ଥାତ୍ ଶବ୍ଦ ଓ ଅର୍ଥର ସଭାବ ହିଁ କାବ୍ୟ। ଆଚାର୍ଯ୍ୟ ଭରତ ନାଟ୍ୟଶାସ୍ତ୍ର କହନ୍ତି ଯେ ଯେଉଁ ରଚନା ମୃଦୁ ମଧୁର ଲଳିତ ପଦାବଳୀ ହୋଇ ସମନ୍ୱିତ ଗୂଢ଼ ଶବ୍ଦାର୍ଥ ରହିତ ଓ ରସଯୁକ୍ତ ତାହା ହିଁ କାବ୍ୟ। ଯଦି ଏହା ନୃତ୍ୟ ଉପଯୋଗୀ ଓ ସନ୍ଧି ସନ୍ଧାନଯୁକ୍ତ ହୁଏ ତେବେ ତାହା ନାଟକ ପଦବାଚ୍ୟ ହୋଇଯାଏ। ଆଳଙ୍କାରିକ କୁନ୍ତକଙ୍କ ମତରେ ଯାହା ଶବ୍ଦ ଓ ଅର୍ଥର ସ୍ୱଭାବରେ ବକ୍ର ଭାବ ପ୍ରକାଶ କରେ ତାହା ହିଁ କାବ୍ୟ। ଏହା ହିଁ ବକ୍ର କରି ବ୍ୟାପାର ଶାଳିନୀ। ଆଚାର୍ଯ୍ୟ ମମ୍ମଟଙ୍କ ମତରେ ଯେଉଁ ରଚନା ଦୋଷରହିତ ଗୁଣ ଶବ୍ଦ ଓ ଅର୍ଥ ସ୍ୱଭାବଯୁକ୍ତ ତାହାକୁ କାବ୍ୟ କୁହାଯାଏ। ଏଥିରେ ଅଳଙ୍କାର ଥାଇପାରେ ଅଥବା ନ ଥାଇପାରେ। ଆଚାର୍ଯ୍ୟ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କହନ୍ତି ଯେ କାବ୍ୟମ୍ ରସାତ୍ମକ କାବ୍ୟମ୍ ଅର୍ଥାତ୍ ରସମୟ ନିର୍ଦ୍ଦୋଷ ବାକ୍ୟ ହିଁ କାବ୍ୟ। ପଣ୍ଡିତ ଜଗନ୍ନାଥ ରସ ଗଙ୍ଗାଧର କହନ୍ତି ରମଣୀୟାର୍ଥ ପ୍ରତିପାଦକ ଶବ୍ଦଃ କାବ୍ୟମ୍ ଅର୍ଥାତ୍ କାବ୍ୟରେ ଶବ୍ଦ କେବଳ ଅର୍ଥଯୁକ୍ତ ହେଲେ ଯଥେଷ୍ଟ ନୁହେଁ, ତାହା ରମଣୀୟ ଅର୍ଥ ପ୍ରକାଶ କଲେ କାବ୍ୟ ହୁଏ। ରାଜଶେଖର କାବ୍ୟ ମୀମାଂସାରେ କହନ୍ତି କାବ୍ୟର ଶରୀର ଶବ୍ଦାର୍ଥ ରସାଦି ଆତ୍ମା ଗୁଣ ଶୌର୍ଯ୍ୟ ପରି ଦଶ କାଣତ୍ୱ ସଦୃଶ ରୀତି ଓ ତାର ଅବୟବ ଅଳଙ୍କାର ଶରୀରର କଟକ କୁଣ୍ଡଳ ପରି। କାବ୍ୟର ଆତ୍ମା ମଣିଷର ଯେପରି ଶରୀର ଅବୟବ ଅଛି କାବ୍ୟରେ ସେପରି ଶରୀର ଅବୟବ ଅଛି। ଆତ୍ମା ବିନା ଶରୀର ଯେପରି ମୂର୍ତ୍ତବତ୍ ସେପରି ଆତ୍ମା ବିନା କାବ୍ୟ ସଜୀବ ହୁଏ ନାହିଁ। କାବ୍ୟର ଆତ୍ମା ରୂପେ ଆନନ୍ଦବର୍ଦ୍ଧକ ଧ୍ୱନିକୁ ଗ୍ରହଣ କରିଅଛନ୍ତି। କାବ୍ୟେ ସ୍ୟାତ୍ମା ଧ୍ୱନି। ବାମନଙ୍କ ମତରେ କାବ୍ୟର ଆତ୍ମା ରୀତିରାତ୍ମା କାବ୍ୟସ୍ୟ। ବିଶ୍ୱନାଥ ରସକୁ କାବ୍ୟର ଆତ୍ମା ରୂପେ ମତବ୍ୟକ୍ତ କରିଛନ୍ତି କିନ୍ତୁ ବକ୍ରୋକ୍ତିକୁ କାବ୍ୟର ଆତ୍ମା କହନ୍ତି। ପଣ୍ଡିତ ଜଗନ୍ନାଥଙ୍କ ମତରେ ରମଣୀୟତା ହିଁ କାବ୍ୟର ଆତ୍ମା। ରସକୁ କାବ୍ୟର ଆତ୍ମା ରୂପେ ଅଧିକାଂଶ ସମର୍ଥନ କରନ୍ତି, ତେବେ ଚମତ୍କାରିତା ହିଁ କାବ୍ୟର ଆତ୍ମା। ସବୁ ଲେଖିଦେବ। ରୋମାଣ୍ଟିକଙ୍କ ମତରେ ରୋମାଣ୍ଟିକ କବି ଶୈଳୀଙ୍କ ମତରେ କ'ଣ, କଲିରାଜଙ୍କ ମତରେ କ'ଣ ସବୁ ଲେଖ। ନେକ୍ସଟ କ୍ଲାସରେ କାବ୍ୟର ପ୍ରକାର ଭେଦ ପଢ଼ିବା।